ବିଜେଡି ବର୍ତ୍ତମାନ କାନ୍ଥ ଉପରେ ବିଲେଇ ଅଛି। କୋବାଟେ ଡେଇମ କୋବାଟେ କରିବ କିଛି ତାଙ୍କର ନିଷ୍ପତ୍ତି ନେଇନାହାନ୍ତି। ଏନଡିଏରେ ରହିବେ କି ୟୁପିଏରେ ରହିବେ କି ଇଣ୍ଡିଆରେ ରହିବେ ସେ ନିଷ୍ପତ୍ତି ତାଙ୍କର ନାହିଁ। କେତେବେଳେ ସପୋର୍ଟ କରୁଛନ୍ତି ତ କେତେବେଳେ ବିରୋଧ କରୁଛନ୍ତି। ବର୍ତ୍ତମାନ ତାଙ୍କୁ କେହି ଟ୍ରଷ୍ଟକୁ ନେଉନାହାନ୍ତି। ଆଉ ବିଜୁ ଜନତା ଦଳକୁ ବର୍ତ୍ତମାନ ଟ୍ରଷ୍ଟରେ କିଏ ନୁହେଁ, ତାଙ୍କେ କାହା ଟ୍ରଷ୍ଟରେ ନାହାନ୍ତି, କାହାର ଇଏ ନାହାନ୍ତି। এইଠୁ ରାଜ୍ୟସଭା ମେମ୍ବର କରିକି ପଠେଇଲେ। ବିଜେପି କି ସମ୍ପୂର୍ଣ୍ଣ ଭାବରେ ସମର୍ଥନ ଦଉଥିଲେ। ବିଜେପି ଯେତେବେଳେ ଆଙ୍କୁ କିଳା ମାରିଲା ଏବେ ଆଙ୍କେ ଛାନିଆ କାଳେ ଆଙ୍କ ଦଳରୁ ଦୁଇ ତିନିଟା ରାଜ୍ୟସଭା ପଳେଇଲେ, ଆଙ୍କ ତ ଲୋକସଭା ନାହିଁ। ଏବଂ ଯେଉଁ ରାଜ୍ୟସଭାରେ ପଳେଇଲେ ଆଉ ଯେଉଁ ଦୁଇ ଚାରି ଜଣ ରାଜ୍ୟସଭା ଅଛନ୍ତି ସେମାନଙ୍କୁ ନେଇଯିବେ ବୋଲିକି ଆଙ୍କ ଡର। ସେ ରାଜ୍ୟସଭା ମେମ୍ବରମାନଙ୍କୁ ନେଇଯିବେ ବୋଲିକି ତାଙ୍କ ଡର। ବିଜୁ ଜନତା ଦଳର ବହୁତ ନେତା ବିଜେପିରେ ମିଶିଲେଣି ଯେ କେମିତି ସେମାନେ ଚାହୁଁଛନ୍ତି ଯେ ବିଜେପି କମ୍ପ୍ରମାଇଜ୍ ତା ସହିତ କରିକିରି ଅମିତ ଶାହଙ୍କ ସହିତ କମ୍ପ୍ରମାଇଜ୍ କରିକିରି ଯେ ତାଙ୍କ ଦଳ ନ ଭାଙ୍ଗୁ। ସେଇଥିପାଇଁ ଦୋ ଛକିରେ ବିଜୁ ଜନତା ଦଳ। ନବୀନ ବାବୁଙ୍କ ହାତରେ କେବେ ହିନ୍ଦୀରେ ଥିଲା କି? ସେ ଜିତୁଥିଲେ। ସେ କେବେ ଯାଉଥିଲେ କି? ସେ ଜିତୁଥିଲେ। ଅଫିସିଆଲି ତାଙ୍କୁ ଜିତା ଯାଉଥିଲା। ଅଫିସର ମାନେ ତାଙ୍କର ଡେଭଲପମେଣ୍ଟ କଥା ବୁଝୁଥିଲେ। କଲେକ୍ଟର ସେ ନିର୍ବାଚନ ମଣ୍ଡଳୀରେ ଏମଏଲଏ ଥିଲେ, ଜିଲ୍ଲାପାଳ ଥିଲେ, ସେଇଟା ଜିଲ୍ଲାପାଳ ଏମଏଲଏ ସେ ରହିକିରି କାର୍ଯ୍ୟ କରୁଥିଲେ। ଏବଂ ଯିଏ ସବ୍ କଲେକ୍ଟର ରହୁଥିଲେ, ବ୍ରହ୍ମପୁର ସବ୍ କଲେକ୍ଟର ଯିଏ ରହୁଥିଲେ ତାଙ୍କର ଆସିଷ୍ଟାଣ୍ଟ ରହୁଥିଲେ। ସେମାନେ ଯାହା ନିଷ୍ପତ୍ତି ନେଉଥିଲେ ତାହା ହେଉଥିଲା। ବର୍ତ୍ତମାନ ଯେହେତୁ ଦଳ ବଦଳି ଯାଇଛି, କୌଣସି ପରିସ୍ଥିତିରେ ନବୀନ ବାବୁ ଆଉ ସେଠି ଛିଡ଼ା ହେବାର ପ୍ରଶ୍ନ ଉଠୁନି। କାହିଁକି ବହୁତ ଦିନ ହେଇଗଲା, ବିକାଶ ଜିରୋ ହେଇଗଲା। ବିକାଶରେ ତ କିଛି ହେଇନି। ଗଞ୍ଜାମ ଜିଲ୍ଲା କ'ଣ ବିକାଶ ହେଇଛି? 5-6 ଥର ମୁଖ୍ୟମନ୍ତ୍ରୀ, 24 ବର୍ଷ ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲା ପାଇଁ ଦେଇଛନ୍ତି କ'ଣ? ଗୋଟେ ଏୟାରପୋର୍ଟ ଦେଇଛନ୍ତି? କ'ଣ ଦେଇଛନ୍ତି? କିଛି ଇଣ୍ଡଷ୍ଟ୍ରି ଦେଇଛନ୍ତି? ଥିବା ଇଣ୍ଡଷ୍ଟ୍ରି ମାନେ ଖେଦିଦେଲେ। ଥିବା ଇଣ୍ଡଷ୍ଟ୍ରି ମାନଙ୍କୁ ମାନେ ବନ୍ଦ କରିଦେଲେ। କିଛି କରିଛନ୍ତି, ଅବଶ୍ୟ କିଛି କରିଛନ୍ତି, ମନା କରିବେନି। କିଛି ମଦ ବ୍ୟବସାୟୀକୁ ସୃଷ୍ଟି କରିଛନ୍ତି, କିଛି ବାଲି ମାଫିଆକୁ ସୃଷ୍ଟି କରିଛନ୍ତି, କିଛି ଗୁଣ୍ଡା ମାନଙ୍କୁ ସୃଷ୍ଟି କରିଛନ୍ତି, କିଛି ମାନେ ଯେଉଁ ଅନ୍ୟ ଜାଗାକୁ ଯାଉଛନ୍ତି, ଯେଉଁ ଗରିବ ଖଟିଖିଆ ଦାଦନ ପ୍ରବଳ ମାତ୍ରାରେ ସୃଷ୍ଟି କରିଛନ୍ତି, ଆଉ କିଛି କରିନାହାନ୍ତି। ଦେଖନ୍ତୁ, ପଞ୍ଚାୟତ ପାଇଁ କଂଗ୍ରେସ ଗ୍ରାଉଣ୍ଡ ଲେବୁଲରେ କସରତ ଆରମ୍ଭ କରିଛି। ଯେହେତୁ ଡବଲ ଇଞ୍ଜିନର ସରକାର, ସେମାନେ ଚାହୁଁଛନ୍ତି ତାଙ୍କେ କେମିତି ନ ଜିତିଲେ ମୁଖ୍ୟମନ୍ତ୍ରୀଙ୍କର ପଦ ଚାଲିଯିବ। ଯଦି ପଞ୍ଚାୟତ ନିର୍ବାଚନରେ ଯଦି ବିଜେପି ଭଲ କରିବନି ତାହେଲେ ତାଙ୍କ ପଦ ଚାଲିଯିବ, କିଛି ମନ୍ତ୍ରୀଙ୍କ ପଦ ମଧ୍ୟ ଚାଲିଯିବ। ସେଥିପାଇଁ ତାଙ୍କେ ଯେଉଁ ତତ୍ପର ହେଉଛନ୍ତି, ଲୋକ ଗ୍ରହଣ କରୁନାହାନ୍ତି, ସାଧାରଣ ଜନତା ଗ୍ରହଣ କରୁନାହାନ୍ତି। ଏବଂ କଂଗ୍ରେସ ଯେଉଁ ଜିରୋ ଲେବୁଲରେ, ଗ୍ରାଉଣ୍ଡ ଲେବୁଲରେ ଯେଉଁ କାର୍ଯ୍ୟକ୍ରମ କରୁଛି ତାକୁ ଲୋକ ବର୍ତ୍ତମାନ ଗ୍ରହଣ କରୁଛନ୍ତି। ଆମେ ନିଶ୍ଚିତ ଭାବରେ ଯେକୌଣସି ମୁହୂର୍ତ୍ତରେ, ଯେକୌଣସି ପରିସ୍ଥିତିରେ, ଯେତେବେଳେ ଯାହା ବି ହେଇଯାଉ, କଂଗ୍ରେସ ଦଳ ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି ଏବଂ ଲଢ଼େଇ କରି ଜିତିବାର ସମ୍ଭାବନା ରହିଛି। ସେ ସୀମା ପୁନଃନିର୍ଦ୍ଧାରଣ ଆଉ ଲୋକଙ୍କ ପାଖରେ କାମ କରିବନି। ସେ ଯେତେ ଜାଲିଆତି କଲେ ବି, ଯେତେ ଯାହା କଲେ ବି ଲୋକ କଂଗ୍ରେସକୁ ହାତକୁ ଚିହ୍ନି ଭୋଟ ମାରିବେ। କହୁଛନ୍ତି 103ଟା ପଞ୍ଚାୟତକୁ ଆମେ ଭାଗ କରିବୁ, ସୀମା ନିର୍ଦ୍ଧାରଣ ହେବ,
हाँ करंतु जिते 103टा पंचायत करंतु कि 500 पंचायत कर तांके जो टार्गेट रखिछंती कल बले कौशले अर्थ बल बाहुबल प्रशासन बल रे जेपरी भाबरे तांके भाबुचंती जे आमे पंचायत निर्वाचन को पारी करिबु एवं जितिबु एटा संभवपर नुह साधारण लोक माइंड सेटअप कले एमाने आसु आसु आसीगले हो गले आंकर कौन सी नैतिकता ना कि किसी काम धंदा ना कि ना आंके केवल अर्थबल बाहुबल उपर विश्वास करती एवं दुर्नीति की एमाने प्रशय दियंती जेहेतु अंगनवाड़ी कर्मी मैंने विरोध कले विरोध कर किसी जगार किसी सपक्ष से माने किसी लोक बीजेपी किसी लोक नहीं से माने अंगनवाड़ी परिचालना करने व्यवस्था करुँच जदि किसी बीजेपी लोक किसी अंगनवाड़ी द्वारा परिचालना जदि हम जेल टी जा लेखा तार केते क्या मिल कौन से हिसाबटा पकई अन्य किसी नुह अंगनवाड़ी की जहाँ अर्थ जाऊँगी जहाँ खाद्य अच्छी खावाई ताकू बाटमारणा करने ये व्यवस्था कर अंडा रेट बढ़ला सरकार अंडा रेट बढ़े अंगनवाड़ी की जो अंडा किणुचे से दर दौना मैनेज कर दियो कौन मैनेज करदे आप देखुले गोटे अंगनवाड़ी कहला अंडा रेट बढ़ीगला मंत्री कहते मैनेज कर दियो ता अर्थ 2टा अंडारे गोटे अंडा दियो बड़गा अंडा पैसा खाई दियो अंडा दियोनी ता अर्थ मैनेज करे अर्थ कौन दुर्नीति कर मैनेज करने अर्थ होची दुर्नीति कर अंगनवाड़ी वर्कर्स को से माने ग्रासरूट अच्छा छोट छोट पिला सेवा कर तमें एपरी व्यवहार कर विरुद्ध दृढ़ कार्यानुष्ठान ग्रहण कर लोक तुमको क्षमा देवेनि।